କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଜେପୁର ଥାନା ପାହାଡ଼ପଦର ବଜାରରେ ଦିନ ଦ୍ୱିପହରରେ ଜଣେ ଠିକାଦାରଙ୍କୁ ଗୁଳି କରି ନିର୍ମମ ଭାବେ ହତ୍ୟା କରିଛନ୍ତି ମାଓବାଦୀ। ତେବେ ମୃତ ଠିକାଦାର ଜଣକ ହେଲେ ଲାଞ୍ଜିଗଡ଼ ବ୍ଲକ ବୁରପଦର ଗ୍ରାମର ରାଜେନ୍ଦ୍ର ସାହୁ। ଦୁଇ ମହିଳାଙ୍କ ସମେତ ଚାରିଜଣ ମାଓବାଦୀ ସାଦା ପୋଷାକରେ ହାଟକୁ ସଉଦା କରିବା ବାହାନାରେ ଆସି ରାଜେନ୍ଦ୍ରଙ୍କୁ ହତ୍ୟା କରିଥିବା ପ୍ରତ୍ୟକ୍ଷଦର୍ଶୀମାନେ କହିଥିବା ବେଳେ ମାଓବାଦୀମାନେ ଏକ ପୋଷ୍ଟର ମଧ୍ୟ ଛାଡ଼ି ଯାଇଛନ୍ତି। ସେଥିରେ ବେଦାନ୍ତ କମ୍ପାନୀ ପାଇଁ ଏବଂ ପୁଲିସ ଇନଫର୍ମର ଭାବେ କାର୍ଯ୍ୟ କରୁଥିବାରୁ ଠିକାଦାରଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିବା ଲାଲବାହିନୀ ପୋଷ୍ଟରରେ ପ୍ରକାଶ କରିଛି। ଅନ୍ୟପକ୍ଷରେ ଲାଲବାହିନୀର ଏପରି ଦିନ ଦ୍ୱିପହରରେ ଗୁଳିକାଣ୍ଡକୁ ନେଇ ଅଞ୍ଚଳରେ କକୁଆ ଭୟ ଖେଳିଯାଇଛି। ଏଇଟା ପାହାଡ଼ପଦର, ଏଠି ରବିବାର ବଜାର ହୁଏ, ତ ଏରିଆ ଲୋକ ମାର୍କେଟ କରିବା ପାଇଁ ଏଠି ହିଁ ଆସନ୍ତି। ଆମ ପାଖାପାଖି ତିନିଟା ବଜାର, ବିଜେପୁର, ବେନଗାଁ ଆଉ ମାଲିପଡ଼ା ବଜାର। ତ ଆଜି ଯେଉଁ ଘଟଣା ଘଟିଲା, ସେଇ ଯେଉଁ ଘଟଣାରେ ଲୋକ ଭୟଭୀତ ହେଲେ କାହିଁକିନା କିଏ କ'ଣ କଲା ଏସବୁ ତ ଆମେ କେହି ବି ଜାଣିପାରୁ ନାହିଁ। ଯାହା ଯେଉଁ ପୋଷ୍ଟର ଦେଖିକିନା ଆମେମାନେ ଅନୁଭବ କରୁଛୁ ହେଇଥିବ କି କିଛି ନକ୍ସଲବାଦୀ ଲୋକ ନା କିଛି ଲୋକ ହେଇଥିବ ବୋଲିକି ଆମେ ବି ଡାଉଟ୍ରେ ଅଛୁ। ତ ଆମେ ଏଇ ଯେଉଁ ଘଟଣାକୁ ନେଇକି ଆମେ ପୋଲିସ ପ୍ରଶାସନକୁ ବି ସେଇ ଯେଉଁ ଓରିଆ ଲୋକ ଜଣାଇଛନ୍ତି, ଲୋକ ଯେଉଁ ଜଣାଇଛନ୍ତି, ଏପର୍ଯ୍ୟନ୍ତ ତାଙ୍କର ପୋଲିସର ବି ଦେଖା ନାହିଁ କି କିଛି ଇନକ୍ୱାରି ବି ନାହିଁ। ତେଣୁ ଲୋକ ଅପେକ୍ଷା କଲେ, ପୋଲିସ ଆସିଲା ଆସିଲେ ନାହିଁ କେହି ବି, ତାପରେ ଆମେ ଅଞ୍ଚଳ ଲୋକ ଶବଟାକୁ ଦାହ କରିବା ପାଇଁ ବରପଦର ନିଆଗଲା। ଆଚ୍ଛା, କେତେଟା ଗୁଡ଼ି ଫୁଟିଲା ଆଉ ପୋଷ୍ଟର କେଉଁଠି ପଡ଼ିଥିଲା? ପୋଷ୍ଟର ତ ଏବେ ସମସ୍ତେ ଜନସାଧାରଣ ଅଛନ୍ତି ଆଉ ପୋଷ୍ଟର ସମସ୍ତଙ୍କ ନଜର ସମସ୍ତେ ବି ଦେଖିସାରିଲେଣି, ପଢ଼ିଲେ ବି ଲୋକ ଜାଣୁଛନ୍ତି ବି, କିନ୍ତୁ ଗୁଳି ଫୁଟିଲା ସମୟରେ କେହି ବି ନଥିଲେ, ସମସ୍ତେ ଛିନ୍ନ ଭିନ୍ନ ହେଇକି ବଜାର ହାଟ ଦିନ କଥାଟା ସମସ୍ତେ ଯେଉଁ ଥିଲେ କେହି ବି କିଛି ଜାଣିପାରୁନାହାନ୍ତି। କେତେ ଗୁଳି ଫୁଟିବା ସାଉଣ୍ଡ ଶୁଭିଥିବ? ସେ ଯେଉଁ ଭାଇ ତାଙ୍କର ସଲା ଯେଉଁ ବଲିସେନ ବିଭାର ତାର ଯେଉଁ ସଲା ରାଜେନ୍ଦ୍ର ସାହୁର ସଲାଟା, ସେ ଯେଉଁ କହିବା ଅନୁସାରେ ତିନିଟା ଗୁଳି ନା ଚାରିଟା ଗୁଳି ଯେଉଁ ଫୁଟିଲା କହୁଛନ୍ତି, ଆମେ ସେଇଟା ଡାଉଟ୍ କରୁଛୁ ତିନି ଚାରିଟା ହେଇପାରେ। କଳାହାଣ୍ଡି ଜିଲ୍ଲାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ।